ବାହାନଗା ଟ୍ରେନ୍ ବିପତ୍ତିର ଅସଲ ବନ୍ଧୁ ପାଲଟିଛନ୍ତି ଗଞ୍ଜାମ ବ୍ରହ୍ମପୁରର ରାଜୀବ କୁମାର ମିଶ୍ର। ରାଜୀବ ଏହି ଟ୍ରେନ୍ ଟ୍ରାଜେଡି ବେଳେ ବିପନ୍ନଙ୍କ ସୁରକ୍ଷାରେ ଦେଇଛନ୍ତି ନିଜର ସର୍ବୋତ୍କୃଷ୍ଟ ଯୋଗଦାନ। ଦିନରାତି ଏକା କରି ସେ ମୃତାହତଙ୍କୁ ନିଜର ଦୁଇ ଦୁଇଟି ଆମ୍ବୁଲାନ୍ସରେ ମେଡିକାଲ ପହଞ୍ଚାଇ ଶ୍ରଦ୍ଧାର ପାତ୍ର ପାଲଟିଛନ୍ତି। ବାହାନଗା ଟ୍ରେନ୍ ଅଘଟଣ ପରଠାରୁ ଉଦ୍ଧାର ଶେଷ ପର୍ଯ୍ୟନ୍ତ ବିଶ୍ରାମହୀନ ସେବା କରି ରାଜୀବ ଓ ତାଙ୍କର ସହଯୋଗୀ ଡ୍ରାଇଭର ଶମ୍ଭୁନାଥ ବେହେରା ବ୍ରହ୍ମପୁର ଫେରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଛନ୍ତି ସହରବାସୀ। ବିଗତ 20 ବର୍ଷ ଧରି ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା ରାଜୀବ ଗଣମାଧ୍ୟମରୁ ଟ୍ରେନ୍ ଟ୍ରାଜେଡି ଜାଣିବା ପରେ ସ୍ଥିର ହୋଇ ରହିପାରିନଥିଲେ। ଡ୍ରାଇଭର ଶମ୍ଭୁଙ୍କୁ ନେଇ ସେ ନିଜର ଦୁଇ ଅତ୍ୟାଧୁନିକ ଆମ୍ବୁଲାନ୍ସ ସହିତ ପହଞ୍ଚିଥିଲେ ବାହାନଗାର ଦୁର୍ଘଟଣାସ୍ଥଳରେ। କିଏ ତାଙ୍କୁ ଡାକି ନଥିଲା କି କିଏ ତାଙ୍କୁ ଭଡ଼ା ଦେବ ବୋଲି କଥା ଛିଡ଼ି ନଥିଲା, କେବଳ ଥିଲା ବିବେକର ଆହ୍ୱାନ। ମଣିଷ ପଣିଆର ଚେତନା ତାଙ୍କୁ ବ୍ରହ୍ମପୁରରୁ 400 କିଲୋମିଟର ବାଲେଶ୍ୱର ଯାଇ ସେବା ଯୋଗାଇ ଦେବାକୁ ପ୍ରେରିତ କରିଥିଲା। ରାଜୀବ କୁହନ୍ତି, ଦୁର୍ଘଟଣାର ପରଦିନ ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଆମେ ପୀଡ଼ିତମାନଙ୍କୁ ମେଡିକାଲରେ ପହଞ୍ଚାଇବାରେ ଦେଇଥିଲୁ ଧ୍ୟାନ। ଯିଏ ଡାକିଲା ତାଙ୍କୁ ନେଉଥିଲୁ ଡାକ୍ତରଖାନା। ଅଣଓସାରିଆ ରାସ୍ତାରେ ଏକା ବେଳକେ ଦୁଇ ଦୁଇ ଜଣ ଆହତଙ୍କୁ ନେବା ପାଇଁ ବି ପଛାଇନୁ। ତ ରାତିରେ ହିଁ ମୋତେ କିଛି ଲାଗିଲା ଯେ ନାଇଁ, ମୁଁ ଯାଇ ପହଞ୍ଚିଥିଲେ ଭଲ ହେଇଥାନ୍ତା ବୋଲି ଭାବିଲି, କିନ୍ତୁ ସେତେବେଳକୁ ତ ରାତି 12:00 ହେଇଯାଇଥିଲା ଯାହାର ମେଜରିଟି ଜାଣିଲା ବେଳକୁ। ତ ମୁଁ ସକାଳୁ ହିଁ ମନସ୍ଥ କଲି ଯେ ମୁଁ ଯିବି, ଏଠି ଯେତେବେଳେ ବି ଲୋକଙ୍କୁ ସେବା ଯୋଗାଉଛି ମୁଁ ସେଠି ମୋ ପ୍ରଚେଷ୍ଟାରେ ମୁଁ ନିଜେ ପହଞ୍ଚିବି, ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ହେଲ୍ପ କରିପାରିବି। ଇଚ୍ଛାପୁର ବୋଲି ସେଠି ଗୋଟେ ଗାଁ ଥିଲା, ତ ସେ ଗାଁର ରାସ୍ତାଟା ଟୋଟାଲ 5 ଫୁଟ୍ 6 ଫୁଟ୍ ହେଇଥିଲା, ତ ସେଇ ଭିତର ଆଡ଼େ ଆମେ ଦୁଇଟା ବଡ଼ ଗାଡ଼ି ମଧ୍ୟ ଆମେ ନବା ଆଣିବା କରୁଛୁ। ଆଉ ଯେତେବେଳେ ଯାହାକୁ ଦେଖିଲୁ ସେମାନେ ଡାକୁଥିଲେ, ଆଜ୍ଞା ଆସନ୍ତୁ ଆସନ୍ତୁ ବୋଲି କହିଲେ ଆମେ ସାଙ୍ଗେ ସାଙ୍ଗେ ଲୋଡ଼୍ କରୁଥିଲୁ, ତ ନେଇକି ଯାଉଥିଲୁ ନିୟରେଷ୍ଟ ଜାଗାକୁ। ଏଇ ଲାଇନ୍ରେ ତ ମୋର ପାଖାପାଖି 15-17 ବର୍ଷ ହେଇଗଲାଣି, ତ ନିକଟରେ ତ ଆପଣ ଜାଣିଛନ୍ତି କୋଭିଡ଼କୁ ଆମେ ଫେସ୍ କରୁଛୁ। କୋଭିଡ୍ ଆଉ ଏଇଟା ଭିତରେ ମୋ ପାଇଁ ଦୁଇଟା ମେଜର ଇଏ ଫରକ ଥିଲା, କ'ଣ କୋଭିଡ଼ରେ ଆମ ନିଜ ଲାଇଫ୍କୁ ରିସ୍କ ଥିଲା, କିନ୍ତୁ ସେଠି ବି ଆମେ ମୁଁ ହାର ମାନିନଥିଲି। ଆଉ ଏଟା କ'ଣ ଆମ ଲାଇଫ୍କୁ ରିସ୍କ ନଥିଲା, ଅନ୍ୟର ଲାଇଫ୍ଟା ରିସ୍କ ଥିଲା। ତ ମୁଁ ଟିକେ ଆଉ ଟିକେ ଆଗଭର ହେଇକିରି ସ୍ପିଡ଼ଲି ମୁଁ ଏ ଉପରେ କାମ କରିଥିଲି। ଅନେକ ହୃଦୟକୁ ତରଳାଇ ଦେଇଥିଲା ବାହାନଗା ଟ୍ରେନ୍ ଅଘଟଣା। ସବୁଠୁ ବଡ଼ ଓ ଭୟଙ୍କର ଏହି ଦୁର୍ଘଟଣା ଅନେକଙ୍କ ଆଖିରୁ ହଜାଇ ଦେଇଥିଲା ନିଦ। ଶୁଣିବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସାଧାରଣ ଜନତା ଓ ସ୍ୱେଚ୍ଛାସେବୀ। କିଏ ପୀଡ଼ିତଙ୍କୁ ଉଦ୍ଧାରରେ ଲାଗିଥିଲେ ତ କିଏ ଶବକୁ କାନ୍ଧରେ ବୋହୁଥିଲେ। ରକ୍ତଦାନ ପାଇଁ ସ୍ୱେଚ୍ଛାସେବୀଙ୍କ ଭିଡ଼ ସୂଚାଇ ଦେଉଥିଲା ଯେ ଏବେ ବି ମରିଯାଇନାହିଁ ମାନବିକତା। ମାନବିକତାର ଏଭଳି ଜୟ ଜୟକାର ଭିତରେ ବ୍ରହ୍ମପୁରର ଆମ୍ବୁଲାନ୍ସ ମାଲିକ ରାଜୀବ ଓ ଡ୍ରାଇଭର ଶମ୍ଭୁଙ୍କ ସେବା ଓ ସମର୍ପଣ ଏବେ ଚର୍ଚ୍ଚାରେ। ଶମ୍ଭୁ କୁହନ୍ତି, ଆମେ 4 ରାତି ଅନିଦ୍ରା ରହି ଯେଉଁ କାମ କରିଛୁ ସେଥିପାଇଁ ପାଇଛୁ ଅନେକ ଆତ୍ମତୃପ୍ତି। ସେଇଠି 3-4 ଦିନ ପୁରା ଅନିଦ୍ରା ହେଇକି ଦିନ ରାତ୍ର ଇଏ ହେଇକି ଲୋକକୁ ସେବା ଦେଲୁ। ଲୋକ ଯୁଆଡ଼େ ଯେଉଁ ଲୋକକୁ ଯାହା ଲୋକ ଡାକିଲେ ସେ ଯାଇକି ଲୋକକୁ ସେବା ଦେଲୁ। ବର୍ତ୍ତମାନ 108ରେ ଥିଲୁ, ସେଇଠୁ ଲୋକ ସେବା ଦେଉଥିଲୁ, ବର୍ତ୍ତମାନ ଏବେ ମଧ୍ୟ ଲୋକକୁ ସେବା ଦେଇ ଚାଲିଛୁ। ଟ୍ରେନ୍ ଟ୍ରାଜେଡ଼ିର ଭୟଙ୍କର ଦୃଶ୍ୟ ଦେଖିଲା ପରେ ବ୍ରହ୍ମପୁରରୁ ବାହାନଗା ଅଭିମୁଖେ ବାହାରିଥିଲେ ଏ ଦୁଇଜଣ ବ୍ୟକ୍ତି। 400 କିଲୋମିଟରରୁ ବାହାରିଥିଲେ, ନିଜର ଆମ୍ବୁଲାନ୍ସ ସହିତ ନିଜ ଖର୍ଚ୍ଚନ୍ତରେ ଯୋଗାଇଥିଲେ ସେବା, ଆଉ ସେଇଥିପାଇଁ ଏମାନଙ୍କୁ କୁହାଯାଇପାରେ ଯେ ବାହାନଗାର ରିଏଲ୍ ହିରୋ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।